ଜୈନ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବିଜେପିର ହମଲା। ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଆଉ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମନ୍ତ୍ରୀଙ୍କ ବୁଲିବା ଫଟୋକୁ ଧରି କ୍ୟାପ୍ଟେନଙ୍କ ଉପରେ ବର୍ଷିଲେ ଲେଖାଶ୍ରୀ। ଲେଖାଶ୍ରୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, କ୍ୟାପ୍ଟେନଙ୍କ କାମ ଗୋଟିଏ, କଥା ଗୋଟିଏ, ଜୁନାଗଡ଼ରେ ବୁଲୁଛନ୍ତି ହେଲେ ମମିତାଙ୍କ ଘରକୁ ଯାଇପାରୁନାହାନ୍ତି। ଏସ୍ପି ଯଦି ସାଙ୍ଗରେ ବୁଲିବେ ତାହେଲେ ତଦନ୍ତ କରିବ କିଏ? ମନ୍ତ୍ରୀଙ୍କ ବିରୋଧରେ ତାଙ୍କ ସହଯୋଗୀ କର୍ମଚାରୀ ତଦନ୍ତ କେମିତି କରିବେ? ମନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଧରି ବୁଲିବା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ମମିତାଙ୍କ ମା ହସ୍ପିଟାଲରେ ଆଉ ମନ୍ତ୍ରୀ ଭ୍ରମଣରେ। ମମିତା ହତ୍ୟାକାଣ୍ଡ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। କୋଉଭଳି ଭାବରେ ମନ୍ତ୍ରୀ ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲାଖୋଲି ବୁଲୁଛନ୍ତି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ବିବେକ ଟିକେ ତାଙ୍କୁ କହିଲା ନାହିଁ ଯେ କ'ଣ ଘଟଣା ତାଙ୍କରି ସ୍କୁଲରେ ଘଟିଲା? କେମିତି 23 ବର୍ଷର ଯୁବତୀକୁ କାଟି କାଟିକି ଛିନ୍ଭିନ୍ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜ୍ର ସମ୍ବେଦନଶୀଳତା ଦେଖା ବି ଯାଉନି, ତାଙ୍କ ବଡି ଲାଙ୍ଗୁଏଜ୍ରୁ ଜଣାପଡ଼ୁନି ଯେ ସେ ଦୁଃଖିତ ବୋଲି। ନିଜ ନିର୍ବାଚନ ମଣ୍ଡଳୀରେ ଏଇଟା ଘଟିଛି। ଆଉ ଏଇ ଫଟୋ ଉପରେ ନଜର ପକାନ୍ତୁ, କେମିତି ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାଥିରେ ଧରି ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ବୁଲୁଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏକ ସରକାରୀ କାର୍ଯ୍ୟକ୍ରମ ପାଇଁ ସ୍ଥାନ ଦେଖୁଛନ୍ତି ମନ୍ତ୍ରୀ। ଏଠି ପ୍ରଶ୍ନ ଉଠୁଛି, ବାରିପଦାରେ ଅତିଥି ଥାଇ ଯୋଗ ଦେଇନଥିବା ମନ୍ତ୍ରୀ ଏଥର ମଞ୍ଚରେ ବସିବେ ତ? ସେପଟେ ମନ୍ତ୍ରୀଙ୍କ ଏପରି ପରିଦର୍ଶନକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ଆଇନକୁ ଫୁ କରିକିରି ପୁରା ଜିନିଷକୁ ଗୋଟେ ଅତି ହାଲକା ଭାବରେ ଦର୍ଶାଇବା ପାଇଁକି, ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକି ପୋଲିସକୁ ଧରିକି ସାଥିରେ, ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ବୁଲୁଛନ୍ତି। କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଆଇନ ମୋ ପକେଟରେ ଅଛି, ତେଣୁ ମୋତେ କେହି ଧରିପାରିବେନି, ଯେଡ଼େ ବଡ଼ ଜଘନ୍ୟ କାଣ୍ଡ କଲେ ବି ଖସିଯିବି। ପୁଣି ବିବାଦରେ କ୍ୟାପ୍ଟେନଙ୍କ ଭୂମିକା। ବିବୃତି ଦେଇ ଚର୍ଚ୍ଚାରେ ଥିବା ମନ୍ତ୍ରୀ ଏବେ ମମିତାଙ୍କ ଘରକୁ ନ ଯାଇ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା ବଡ଼ କିନ୍ତୁ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।